ବାବୁ ସକାଳ 10ଟାରୁ ଗଲେଣି ମାର୍କେଟିଂ କରିବାକୁ। କିଲେ ଆଳୁ ପାଇଁ ଯାଇଛନ୍ତି। ରାତି ଆସି 11ଟା ହେଲାଣି, ଘରକୁ ଫେରି ନାହାନ୍ତି। ସେଥିରେ ନା ଏ ଲାଇନମ୍ୟାନ୍ ବି ଠିକ୍ 11ଟା ରାତିରେ ପାୱାର କଟ୍ କରୁଛି। ସେ ତ ଖାଲି ଜଗିକିରି ବସିଛି ତା ଡ୍ୟୁଟି କରିବ ବୋଲି। ସେ କ'ଣ ଜାଣୁଛି କିଏ ଗରମରେ ଅଛି, କିଏ ଥଣ୍ଡାରେ ଅଛି, କାହାକୁ ମଶା ଖାଉଛନ୍ତି, କାହାକୁ ଡାଁସ ଲାଗୁଛନ୍ତି। ତାର କ'ଣ ଯାଉଛି, ସେ ତ ତା ଡ୍ୟୁଟି ଲିଭେଇବ। ଆଉ ଆମ ବାବୁ ଯାଇଛନ୍ତି ତାଙ୍କ ଡ୍ୟୁଟି କରିବାକୁ। ମାତ୍ର କିଲେ ଆଳୁ ଆଣିବାକୁ ଯାଇଥିଲେ, ରାତି 11ଟା କରିସାରିଲେଣି। ମୁଁ ଟିକେ ତାଙ୍କୁ ଫୋନ୍ ଲଗାଏ, ମୋତେ ବି ପ୍ରବଳ ଡର ଯେ ଅନ୍ଧାରକୁ। ହ୍ୟାଲୋ, ଆରେ ତମେ ଯାଇଛ, ରାତି ଆସି 11ଟା ହେଲାଣି, ଏପର୍ଯ୍ୟନ୍ତ ତମେ ଘରକୁ ଫେରିଲନି, କଥା କ'ଣ? ଲାଇନ କଟିଛି, ଅନ୍ଧାର ହେଇଛି, ଜଲ୍ଦି ଘରକୁ ଆସ। ମଶା ଧୂପ ଗୋଟେ ସାଥେ ଆଣିଥିବ, ମଶା ବଢ଼େଇଲେ ବଂଶ। ତମେ ଯାଇଛ ଯେ ଯାଇଛ କିଲେ ଆଳୁ ଆଣିବାକୁ। କ'ଣ ମାର୍କେଟଟା କ'ଣ ପଳେଇଲା କେଉଁ ବମ୍ବେ ଦିଲ୍ଲୀ ନା କ'ଣ? ଆରେ ନାଇଁ ନାଇଁ, ମୁଁ ଯାଉଛି, ଘରକୁ ଗଲେ ସବୁ କଥା କହିବି। ହଉ ଠିକ୍ ଅଛି, ଜଲ୍ଦି ଆସ। ମୁଁ ଆସିଗଲି, ତମେ ଏଠି ବସିଛ, ଆଉ କ'ଣ କରିବି? ଲାଇନ୍ ତ କଟିଗଲା, ଆଉ ଏଇ ମୋବାଇଲ ଲାଇଟ୍ କରିକି ନାଇଁ ଖଟ ଉପରେ ବସିଛି। ତମେ ବି ଗୋଟେ ଲୋକ, ସକାଳୁ ଯାଇଛ ଯେ ରାତି ଆସି ଏତେ ହେଲାଣି। କ'ଣ ପରିବାପତ୍ର ସବୁ ଆଣିଲ ତ? ହଁ ଆଣିଛି, ନିଅ, ବ୍ୟାଗ୍ ଦେଖ। କୁହନି କୁହନି, ପରିବା କ'ଣ ଖାଇବ, କ'ଣ କିଣିବ, ସୁନାଠାରୁ ବି ଆହୁରି ବଢ଼ିଗଲା। ଆରେ ମିଡ଼ିଆବାଲା ବି ଆଜି ସବୁଯାକ ସେଇଠି ଥିଲେ, ଆଳୁ ପାଖରେ। ଆଳୁ ତ ଏଇନା ସୁନା ରେଟ୍ କେତେ ଅଛି କି? କେତେ? 80 ଟଙ୍କା। ବାପରେ, 80 ଟଙ୍କା ହେଇଗଲା ଆଳୁ କିଲୋ। ଆରେ 80 ଟଙ୍କାରେ ଆମେ 4 କିଲୋ ଆଳୁ ଖାଉଥିଲେ, କିଲେ ଆଳୁ ଆଣିବାକୁ ପଡ଼ୁଛି। ଏତେ ଗୁଡ଼ାଏ ରେଟ୍ ହେଇଗଲା। ହଁ, ମୁଁ ଭାବିଲି ଏତେ ଲେଟ୍ ହେଲା କ'ଣ ପାଇଁ? ନାଇଁ, ମୁଁ ସେଇ କଥା ତ କହୁଥିଲି ନା। ମୁଁ ଭାବିଲି କି କିଲେ ଆଳୁ ନେଲେ କ'ଣ ହେବ, ରାତି ଯାଏ ରହିଗଲେ ଟିକେ ଆଳୁ ବଛା ବଛି ହେଇଯାଇଥିବ। ଦୋକାନୀ ଭାଇ ମୋତେ 3-4 କିଲୋ ଆଳୁ ଅଧିକା ଦେବେ କମ୍ ପଇସାରେ। କିନ୍ତୁ ଦୋକାନୀ ଭାଇ କହିଲେ, ଭାଇ ସୁନା ଭାଙ୍ଗିଗଲେ ଯେଉଁ ରେଟ୍ରେ ଯାଉଛି, ଆଳୁ ପୋକା ହେଉ କି କଟା ହେଉ, ଆମର ସେଇ ରେଟ୍ରେ ହିଁ ଯିବ। ମୋ ତ ମୁଣ୍ଡ ଚକ୍କର ଖାଇଲା। ମୁଁ କହିଲି ବେକାରଟାରେ ମୁଁ ଏଇ ମାର୍କେଟରେ ରହିଲି, ମୋର ସବୁ କାମ ଲସ୍ କରି। ତମେ ବି ନା ବଡ଼ ବୁଦ୍ଧିଆ। ଆରେ ତମର ଘରେ ଯେତେ ବାକି କାମ ଥିଲା କରିଥିଲେ ତ ପଇସାଟା ଉଠିଥାନ୍ତା ନା। ମାତ୍ର କିଲେ ଆଳୁ ପାଇଁ ତମେ ଯାଇଛ, 4 କିଲୋକୁ ଆଶା କଲ। ମୁଁ ଯେତେବେଳେ କହୁଥିଲି ଆମର ଜମି ଗୁଡ଼ାକ ସବୁ ପଡ଼ିଆ ପଡ଼ିଛି, ଚାଷ କରିଦିଅ, ଆମର ତ ନିଜର ଟ୍ରାକ୍ଟର ଅଛି ନା, ଚାଷ କରିଦେଇଥାନ୍ତ, ଆଳୁ କରିଦେଇଥାନ୍ତ, ଆଳୁ ବିକ୍ରି ହେଇପାରିଥାନ୍ତା, ଖାଇ ବି ପାରିଥାନ୍ତେ। ଏଇ ଅସୁବିଧା ବେଳେ ଯେଉଁ ଗରିବ ଲୋକ ସବୁ ଆଳୁ କିଣି ପାରୁନାହାନ୍ତି, ତାଙ୍କୁ ବି ତ ଦେଇପାରିଥାନ୍ତେ। ସେଥିରୁ ତୁମକୁ ଆଶୀର୍ବାଦ ଟିକେ ପ୍ରାପ୍ତ ହେଇଥାନ୍ତା। ନା, ବାବୁ ତ ମୋ କଥା ଶୁଣିବେନି। ଆଉ ମୋ କଥା ସବୁବେଳେ ପିତା ଲାଗିବ, ସାଙ୍ଗସାଥି ବାହାର ଲୋକଙ୍କ କଥା ମିଠା ଲାଗିବ। ତମେ ଜାଣିନ କି ବେଶୀ ମିଠା ଖାଇଲେ ଡାଇବେଟିସ୍ ହେବ ବୋଲି? ଆରେ ଛାଡ଼, ତମେ ତ ମୋ ଉପରେ ରାଗିବ। ହଉ ଗଲ, କ'ଣ ଟିକେ ଭଜାଭଜି କରିଦିଅ, ପଖାଳ ଦୁଇଟା ଖାଇଦେବା। ରାତି ବେଶୀ ହେଲାଣି, ଆଉ ତ ତମେ ରୋଷେଇ କରିପାରିବନି। ହଁ ଠିକ୍ ଅଛି, ଚଳେଇଦେବ ଆଉ। ଆଚ୍ଛା କହିଲ, ଆମ ଓଡ଼ିଶାରେ କ'ଣ ଜମି ନାହିଁ କି? ଯେଉଁ ଚାଷୀ ଭାଇମାନେ, କିଛି ଲୋକ କଲେ, କିଛି ଲୋକ ଆଳୁ ଚାଷ କରୁନାହାନ୍ତି। ଯଦି ସମସ୍ତେ ମିଶି ଆଳୁ ଚାଷ କରନ୍ତେ କେମିତି ହୁଅନ୍ତା? ଆଳୁର କିଛି ଅଭାବ ରୁହନ୍ତାନି କି 80 ଟଙ୍କା ହୁଅନ୍ତାନି। ହଁ, ତମେ ଠିକ୍ କହିଛ। ହେଲେ କ'ଣ କରିବା, ସମସ୍ତେ କ'ଣ ବୁଝୁଛନ୍ତି? ମୁଁ ଯେମିତି ମୋ ସାଙ୍ଗ ବୁଦ୍ଧିରେ ପଡ଼ିକିରି ଆଳୁ କରିବାକୁ ମନା କରିଦେଲି, ସେମାନେ ତ ସେମିତି କାହା ବୁଦ୍ଧିରେ ପଡ଼ିଥିବେ। ତମେ ଠିକ୍ କହିଛ। ହଁ, କିନ୍ତୁ ଏ ବର୍ଷ ପକ୍କା ଆଳୁ ସିଜିନରେ ଆଳୁ କରିବ, ଠିକ୍ ଅଛି? ହଁ, ମୁଁ ତମ କଥା ନ ମାନି ପସ୍ତେଇଲି, ଆଉ ପୁଣି ସେଇ ଭୁଲ କରିବି? ତମ କଥା ରଖି। ଆଚ୍ଛା ଠିକ୍ ଅଛି, ମୁଁ ଖାଇବାକୁ ଆଣେ, ତୁମେ ଖାଇଦିଅ। ହଁ ଠିକ୍ ଅଛି, ବାଢ଼, ମୁଁ ବସିଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା, ଏଇ ବର୍ଷା ସିଜିନରେ ହିଁ ଆମେ ଆଳୁ ପାଇବାକୁ ବହୁତ ହଇରାଣ ହୁଏ। ତ ଆପଣମାନେ ବି ଆଳୁ ଚାଷ କରନ୍ତୁ, ଆଉ 80 ଟଙ୍କା ଦେଇ କାହିଁ କିଣିବେ? ନିଜ ଘରେ ପଇସା ବଞ୍ଚାନ୍ତୁ, ପରିବା ବି ଆରାମସେ ଖାଆନ୍ତୁ, ହଇରାଣ ହେବାକୁ ପଡ଼ିବନି। ଯଦି ମୋର ଏ ଅଭିନୟଟା ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ମତାମତ ଲେଖିବେ। ଥ୍ୟାଙ୍କ ୟୁ।